ମୋବାଇଲରେ ସିକ୍ରେଟ୍ କଥା ହେଉଛନ୍ତି କି? ସର୍ଚ୍ଚ ହିଷ୍ଟ୍ରି ଡିଲିଟ୍ କରୁଛନ୍ତି କି? ତାହେଲେ ସାବଧାନ, କାରଣ ଗୁଗଲ ଆପଣଙ୍କ ସବୁ ଆକ୍ଟିଭିଟି ଟ୍ରାକ୍ କରୁଛି। ଆପଣ କୁଆଡ଼େ ଯାଉଛନ୍ତି, କ'ଣ ସର୍ଚ୍ଚ କରୁଛନ୍ତି, ଗୁଗଲ ସବୁ ଜାଣିଛି। ଆଉ ସବୁଠୁ ଡେଞ୍ଜରସ୍ କଥା ହେଲା, ଆପଣ ଗୁଗଲକୁ ଏସବୁ ଟ୍ରାକ୍ କରିବାକୁ ପରମିସନ୍ ମଧ୍ୟ ଦେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୁଗଲ ଆପଣଙ୍କ ବିଷୟରେ କ'ଣ କ'ଣ ଜାଣିଛି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆପଣ କେମିତି କଣ୍ଟ୍ରୋଲ କରିପାରିବେ। ଯେତେବେଳେ ଆପଣ ଗୁଗଲରେ କିଛି ସର୍ଚ୍ଚ କରୁଛନ୍ତି, ଯେମିତି best phone, hotel near me ବା ଜବ୍, ଗୁଗଲ ସେଇ ସବୁ ଡେଟା ସାଇଲେଣ୍ଟଲି କଲେକ୍ଟ କରିଥାଏ। ଆପଣ ଯଦି ଥରେ ସୁଜ୍ ସର୍ଚ୍ଚ କରିଥିବେ, ତାପରେ ତୁରନ୍ତ ଆପଣ ଦେଖିବେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁ ଜାଗାରେ ସେହି ସୁଜ୍ର ଆଡ଼୍ ଆସିବ। ଏଇଟା କୋଇନ୍ସିଡେନ୍ସ ନୁହେଁ, ଏଇଟା ହେଉଛି ଟ୍ରାକିଂ। କିନ୍ତୁ ଏଇଟା ମାତ୍ର ସର୍ଚ୍ଚରେ ସୀମିତ ମଧ୍ୟ ନୁହେଁ। ଗୁଗଲ ଆପଣଙ୍କ ଲୋକେସନ୍ ମଧ୍ୟ ଟ୍ରାକ୍ କରୁଛି। ଆପଣ କେଉଁଠିକି ଯାଉଛନ୍ତି, ଅଫିସ୍, ଜିମ୍, ମାର୍କେଟ ସବୁ ରେକର୍ଡ଼ ହେଇଯାଉଛି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଗୁଗଲ ମ୍ୟାପ୍ସରେ ଟାଇମ୍ ଲାଇନ୍ ଅପସନ୍ ଅଛି। ସେଠି ଆପଣ ଲାଷ୍ଟ ୱାନ୍ ଇୟର୍ରେ କେଉଁଠିକି ଯାଇଛନ୍ତି, ସବୁ ଡିଟେଲ୍ସ ଦେଖିପାରିବେ। ମାନେ ଆପଣ ଯେଉଁଠିକି ଯାଉଛନ୍ତି, ଗୁଗଲ ସବୁ ଜାଣିଛି। ଆଉ ଏତିକିରେ ଶେଷ ନୁହେଁ। ଗୁଗଲ ଆପଣଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିଥାଏ, ଯେମିତି ଆପଣ କ'ଣ ଦେଖୁଛନ୍ତି, ଲାଇକ୍ ୟୁଟ୍ୟୁବ୍ ହିଷ୍ଟ୍ରି, କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ପସନ୍ଦ କରୁଛନ୍ତି, କେତେ ଟାଇମ୍ ଅନଲାଇନ୍ ରହୁଛନ୍ତି। ଏସବୁ ଡେଟା ୟୁଜ୍ ହେଉଛି ଆପଣଙ୍କୁ ଟାର୍ଗେଟେଡ଼ ଆଡ଼୍ ଦେବା ପାଇଁ। ଏଇଟା ଠିକ୍ ନା ଡେଞ୍ଜରସ୍? ଗୁଗଲ ଏସବୁ କରେ ଆପଣଙ୍କୁ ବେଟର୍ ସର୍ଭିସ୍ ଦେବା ପାଇଁ, କିନ୍ତୁ ଆପଣଙ୍କ ପ୍ରାଇଭେସି ପାଇଁ ଏଇଟା ରିସ୍କ ମଧ୍ୟ। ଯେତେ ବେଶୀ ଡେଟା, ସେତେ ବେଶୀ କଣ୍ଟ୍ରୋଲ। ତାହେଲେ ଆମେ କ'ଣ କରିପାରିବା? ଚାଲନ୍ତୁ ସିମ୍ପଲ୍ ଭାବରେ ବୁଝିବା। ଆପଣମାନେ ଏଇଟା କଣ୍ଟ୍ରୋଲ କରିପାରିବେ। ମୋବାଇଲ ସେଟିଂସରେ ଯାଇକି ଲୋକେସନ୍ ହିଷ୍ଟ୍ରି ଅଫ୍ କରନ୍ତୁ, ସର୍ଚ୍ଚ ହିଷ୍ଟ୍ରି କ୍ଲିଅର କରନ୍ତୁ, ଗୁଗଲ ଆକ୍ଟିଭିଟି ମ୍ୟାନେଜ୍ କରନ୍ତୁ। ଗୁଗଲ ଆକାଉଣ୍ଟରେ ମାଇ ଆକ୍ଟିଭିଟି ସେକ୍ସନ୍ ଅଛି, ସେଠି ଆପଣ ସବୁ କଣ୍ଟ୍ରୋଲ କରିପାରିବେ। ଏବେ ଆପଣମାନେ କୁହନ୍ତୁ, ଗୁଗଲ ସବୁ ଟ୍ରାକ୍ କରିବାଟା ଠିକ୍ ନା ଆମ ପ୍ରାଇଭେସି ପାଇଁ ପ୍ରୋବ୍ଲେମ୍? କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟି ୟୁଜଫୁଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।